Hey guys, good morning. Welcome to my new vlog. So friends, ମୁଁ ଘରୁ ଆସିକି ପୁରା ରେଡ଼ି ଏଠି ତ ଏଠି ଆସିଥିଲି କଲେଜକୁ ଯାଇନି ଏଠି ୟୁନିଫର୍ମ ହେଇସାରିଲାନି ୟୁନିଫର୍ମ ପିନ୍ଧିବା ଆସିବ ବୋଇଲା ଆଉ ଭାଇ ମୁଁ ତ ରେଡ଼ି ସବୁବେଳେ କିନ୍ତୁ ଏଇ ପୁରା ପଛୁଆ ପିଲାମାନେ ଯେଉଁମାନେ ଅଛନ୍ତି ସେଗୁଡ଼ା ଗାଧି ପାଧି କିଛି ଆସୁନାହାନ୍ତି ଭାଇ ମେସ୍ରେ ବାପା ମାନେ ପଇସା ଦେଇ ଖାଉଥିବେ ସବୁ କିଛି କାମ ନାହିଁ କଣ କହୁଛି କିଛି ମାଡ ଭାବେ ହେଲା ନା এরে পুଅ এতে যদি খাইব মরিବୁ রে ଏବେ ସତରେ ଭାଇ ହାଲକା ହାଲକା ଏତିକି ହବ ଭାଇ କଲେଜରୁ ରିଟର୍ନ କଲା ବେଳକୁ ମିନିମମ 3 କିଲୋମିଟର ଚାଲିଥିବ ନା ରେ ଡେଲି ଯିବା 3 ଆସିବା 3 ଭାଗ୍ୟର ଥିଲେ ଲିଫ୍ଟ ମିଳିବ ନହେଲେ ନାହିଁ ଡେଲି କଣ କରିବା କୁକୁର ବି ସେ ଭାଇ ମାନେ ଇଜିରେ ପଳଉଥିବ କିନ୍ତୁ ଆମେ ମାନେ କୁକୁର ବେଶୀ ଦୌଡ଼ ପଡୁଛୁ ଭାଇ ସମସ୍ତେ ଯିବା ଆସିବା କରୁଛନ୍ତି କିନ୍ତୁ ଆମ ଭାଗ୍ୟ ଖରାପ ଭାଇ ଦେଖନ୍ତୁ ମାଟି କୋଉରା ଜାଗାରେ ବସିବାକୁ ପଡୁଛି ଆଉ ବସ କେତେବେଳେ ଆସିବ କିଛି ଭାଇ ତାର ପଦାନ୍ତର ନାହିଁ କଣ କରିବ ତ ଆଗ ବସ ନାହିଁ ବସରେ କଣ କରିବ ସମସ୍ତେ ଯିବା ଆସିବା ଚଲେଇ ନିଜ କାମ ନିଜେ ବିଜି ପଛ ସିଟ୍ ଭାଇ 12,000 ଏମିତି ଖାଞ୍ଚୁ ଜଣେ ଏତେ ଖରାରେ ଘାସ ଦେଇକି ଭାଇ ଲୋକ ନା ପୁରା ପରିଶ୍ରମ ବାଲା କାମ କେମିତି ଖରା ହଉଛି ପୁରା ଟେମ୍ପରେଚର 38 to 43 ଥିବ ଗଲୁ ଏ ଭାଇ କଣ ଶୀତଳ ଯାଉଛି ପୁରା ମନ ଦୁଃଖ କରିକି ବସିଛି କଣ ହେଇଛି ରେ ତ ପୁରା ଶାନ୍ତିରେ ଶୋଇଥିଲେ ପୁରା ନିଦ ସାଂଘାତିକ ନିଦ ହେଲେ ଦେଖନ୍ତୁ ସ୍କାଏ ପୁରା ପରିଷ୍କାର ଅଛି ନା ପୁରା ପରିଷ୍କାର ଅଛି ସେ ପରିଷ୍କାର ଭିତରେ ଭାଇ ବର୍ଷା ଦିଥର ଖଣ୍ଡେ ହେଇସାରିଲାଣି ଉପରେ ପ୍ୟାଣ୍ଟ ସାର୍ଟ ଶୁଖୁଛି ଉପରକୁ ଆସୁଛି ଯାଉଛି ଏମିତି ହଉଛନ୍ତି ଆଉ ଏପଟେ ସ୍କୁଲ ବି ଛୁଟି ହେଲାଣି 4ଟା ଟାଇମ ହେଇସାରିଲାଣି ନା ସ୍କୁଲ ବି ଛୁଟି ହେଲାଣି ପିଲାମାନେ ସବୁ ଆସିଲାଣି କଣ କରିବ କିନ୍ତୁ ସ୍କାଏ ମସ୍ତ ଅଛି ଲୋକେ ମୋବାଇଲ ଆସୁଛି ନା ମସ୍ତ ଲାଗେ ଲୋକେ ଦେଖନ୍ତୁ ଗରମ ବି ହଉଛି ନା ମତେ ଭାଇ ଭୋକ ହିଁ ଲାଗିଲାଣି ପ୍ରବଳ ଭୋକ ଖାଇକି ଶୋଇଥିଲି ଉଠିଲା ପୁଣି ଭୋକ ଦେଖିବା କଣ ଅଛି ଖାଇଦବା ଦେଖନ୍ତୁ ଇଏ ଥିଲା ଭୋକ ଲାଗିଲାଣି ଯାହା କିଛି ଅଛି ଖାଇଦବାର ଅଛି ଭୋକ ପ୍ରବଳ ଏ କଣ ବୁଲିବ ସେଗୁଡା କଣ ସବୁ କଣ आदिवासी बाबा सब कौन चढ़ी बड़ी मारो ना कौन ये कौन सब करूँ गाल में कुछ काला है ये तो खोल दिया काला कौन सी मेरा गाल में देखिए नहीं मेरा गाल में ये गंध रास्ते रास्ते ये भाई सब राति कौन एक्सीडेंट सब मर जाते ना जीवन थोड़ा बिले कुकुर जाए मर जाते सब रास्ता पकड़ दो साड़ी कौन कौन गंधुची ये कौन भाई हमें से देखो कहाँ कोड़ी पहुंच जाएगी आपको मस्त लगे क्या स्मेल हो जाओ जमती पूरा आम डिजर्ट को पलि आस मोर भी पूरा लगे ना पानी तो ना पानी अच्छे पटे पूरा डिजर्ट से पटा देख से पटा कौन आज ब्लॉग आम एत एंड कर देखा पुणी गोटे नुआ ब्लॉग रे फ्रेंड्स आई होप कि आज ब्लॉग आप
जेमती हेले किछि मोमेंट को आपण एंजॉय करिवे तो न्यू व्यूअर्स मान को एतिक रिक्वेस्ट प्लीज भाई चैनल को सब्सक्राइब करंतु लाइक कमेंट शेयर करंतु कमेंट करंतु शेयर भी करंतु या मो देखि करंतु एटा कोन छोडला तो मिलिया पुनी नेक्स्ट Next vlog रे? टिल देन टाटा बाय बाय